24 ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପିଏଲ୍ଆଇ, ଯାହାର ଫୁଲ୍ ଫର୍ମ ହେଉଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଏହି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କ'ଣ? ଏହି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କେତେ ପ୍ରକାରର? ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ ଆପଣଙ୍କୁ କେଉଁ ପ୍ଲାନ୍ଟି ସବୁଠାରୁ ବେଷ୍ଟ ପ୍ଲାନ୍ ହେବ, ଯେଉଁଟାକି ଆପଣଙ୍କର ମାନେ ହାଇ ରିଟର୍ନ ମିଳିବ? ଆପଣ ଯଦି ପଇସା କିଛି ରଖୁଛନ୍ତି, ଆପଣଙ୍କୁ ଅଧିକ ପଇସା ମିଳିବ ତାର ଯେଉଁ ମାଚୁରିଟି ବେଳକୁ। ଆପଣ ବହୁତ ସାରା ଇନ୍ସୁରାନ୍ସ ବିଷୟରେ ଜାଣିଥିବେ। ଆଜିକା ଡେଟ୍ରେ ବି ବହୁତ ସାରା ଇନ୍ସୁରାନ୍ସ କମ୍ପାନୀ, ସଂସ୍ଥା ଗୁଡ଼ିକ ବନ୍ଦ ହେଇଯାଇଛି ଆଉ ଲୋକମାନେ ଲକ୍ଷାଧିକ ଟଙ୍କା ରଖିକି ପଇସା ମଧ୍ୟ ଆଉ ରିଟର୍ନ ପାଇନାହାନ୍ତି, ଆପଣ ମଧ୍ୟ ଜାଣିଥିବେ। ଆଉ ବହୁତ ସାରା ଇନ୍ସୁରାନ୍ସ କମ୍ପାନୀ ଅଛି, ଯିଏ ବି ବହୁତ କମ୍ ମାନେ ଆପଣଙ୍କୁ ପ୍ରଫିଟ୍ ଦେଉଛନ୍ତି। ଆପଣ ଯେଉଁ ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି, ମାଚୁରିଟି ବେଳକୁ ଆପଣ ବହୁତ କମ୍ ପ୍ରଫିଟ୍ ପାଉଛନ୍ତି, ଇଣ୍ଟରେଷ୍ଟ ଯେଉଁ କହିବାକୁ ଗଲେ। ସେଥିପାଇଁ ଆମେ ଜାଣିବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କ ପାଇଁ କେତେ ମୂଲ୍ୟବାନ ହେବ। ନିହାତି ଆପଣ ଜାଣିବା ଦରକାର, ଆପଣଙ୍କ ପଇସା କେତେ ସିକ୍ୟୁର ରହିବ, ମାନେ କେତେ ସୁରକ୍ଷିତ ରହିବ ଆପଣଙ୍କ ପଇସା ଆଉ କୋଉଠି ସୁରକ୍ଷିତ ରହିବ, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଓ ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖିବେ। ପ୍ରଥମେ ଜାଣିବା ଏଇ ଯେଉଁ ପିଏଲ୍ଆଇ ର ଫିଚର୍ସ ଗୁଡ଼ିକ କ'ଣ କ'ଣ ରହୁଛି, କ'ଣ କ'ଣ ସୁବିଧା ଆପଣ ଏଥିରେ ପାଉଛନ୍ତି। ଆପଣଙ୍କ ଯେଉଁ ପିଏଲ୍ଆଇ ର ଯେଉଁ ଟଙ୍କା ଆପଣ ରଖିବେ, ମାସକୁ ଆପଣ 1000 ରଖନ୍ତୁ, 2000 ରଖନ୍ତୁ, 3000 ରଖନ୍ତୁ, ଯାହା ବି ପଇସା ରଖିବେ, ଆପଣଙ୍କ ପଇସାଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏଇଟା ସୁରକ୍ଷିତ ରହିବ। ଠିକ୍ ଅଛି? ପିଏଲ୍ଆଇ ଆପଣ ପୋଷ୍ଟାଲ ଜାଣିଥିବେ, ପୋଷ୍ଟାଲ ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା। ଆପଣ ସରକାରଙ୍କ ପାଖରେ ଆପଣଙ୍କ ପଇସାଟି ସୁରକ୍ଷିତ ରହିବ। ପଇସା ଆପଣ 99 ନୁହେଁ, 100% ସୁରକ୍ଷିତ ଆପଣଙ୍କର ପଇସା ରହିବ କି ଆପଣ ପଇସା ରିଟର୍ନ ପାଇବେ। ଠିକ୍ ଅଛି? ଏଥିରେ ଆପଣଙ୍କୁ ଲୋ ପ୍ରିମିୟମ, ହାଇ ରିଟର୍ନ, ମାନେ ଅଳ୍ପ ପଇସା ଦେବେ, ହାଇ ରିଟର୍ନ ପାଇବେ, ଅଧିକ ପଇସା ପାଇବେ ମାଚୁରିଟି ହେଲା ବେଳକୁ। ଏଥିରେ ଆପଣଙ୍କୁ ପାସବୁକ୍ର ମଧ୍ୟ ସୁବିଧା ମିଳିବ। ଆପଣ ପାସବୁକ୍ ମିଳିବ। ଆପଣ ଯେଉଁ ପଇସା ଡିପୋଜିଟ୍ କରିବେ, ପ୍ରତି ମାସ ତା ଖାତାରେ ଅପଡେଟ୍ ମଧ୍ୟ ହେବ ସିଏ। ଏଥିରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିବ। ଠିକ୍ ଅଛି? ଆପଣ ଯେଉଁ ଟ୍ୟାକ୍ସ ଦେଉଥିବେ, ଯଦି ଆପଣଙ୍କ ମାନେ ସରକାର ଚାକିରି କରିଛନ୍ତି, ଆପଣ ଟ୍ୟାକ୍ସ ଅଧିକା ଦେଉଛନ୍ତି, କିମ୍ବା ଆପଣ କୌଣସି ବିଜନେସ୍ ଫିଜନେସ୍ କରୁଛନ୍ତି, ଆପଣ ଟ୍ୟାକ୍ସ ଅଧିକ ଦେଉଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଫ୍ରି ମଧ୍ୟ ଏଠାରେ ମିଳିବ। ଏଇ ପିଏଲ୍ଆଇରେ ଏମିତି କିଛି ବି ପଲିସି ଅଛି, ଯଦି ଆପଣ ମାସକୁ 3000 ଟଙ୍କା ଲେଖା ରଖୁଛନ୍ତି, ତାହେଲେ ଆପଣ ତାର ମାଚୁରିଟି ଏଜ୍ ପରେ ଆପଣ 43 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠେଇ ପାରିବେ। ଠିକ୍ ଅଛି? ସେଟା ମଧ୍ୟ ଆଗକୁ ମୁଁ ଆପଣଙ୍କୁ ଟେବୁଲ ମାଧ୍ୟମରେ ଦେଖେଇବି। 3000 ଟଙ୍କା ବୋଲି ଯେ ସମସ୍ତେ ରଖିବେ, ସେମିତି ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେତେ ଟଙ୍କା ରଖିବେ, ମୁଁ ଆପଣଙ୍କୁ ପ୍ରିମିୟମ ଦେଖେଇଦେବି। ଆପଣଙ୍କୁ ଯୋଉ ଇଚ୍ଛା ସେଇଥିରେ କରିବେ। ଆଉ ବେଷ୍ଟ ପ୍ରିମିୟମ ଯୋଉଟା ବି ଥିବ ତାର, ଯୋଉଟା କି କଲେ ସବୁଠୁ ବେଷ୍ଟ ହବ ଆପଣଙ୍କ ପାଇଁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏମିତି ଛଅ ସାତଟି ପଲିସି ମାନେ ଅଛି ତାର ଇନ୍ସୁରାନ୍ସ କରିବା ପାଇଁ। ଯୋଉଟା ସବୁଠୁ ବେଷ୍ଟ, ମୁଁ ସେଇଟା ମଧ୍ୟ ଆପଣଙ୍କୁ କହିବି। ଏବେ ଆମେ ପ୍ରଥମେ ଜାଣିବା ପିଏଲ୍ଆଇ କେତେ ପ୍ରକାରର। ଠିକ୍ ଅଛି? ପିଏଲ୍ଆଇ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ପିଏଲ୍ଆଇ, ଯାହାର ଫୁଲ୍ ଫର୍ମ ହେଉଛି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଆଉ ଗୋଟେ ହେଉଛି ଆରପିଏଲ୍ଆଇ, ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଠିକ୍ ଅଛି? ପିଏଲ୍ଆଇ ଦୁଇ ପ୍ରକାରର। ଯେଉଁ ପିଏଲ୍ଆଇଟି ଯୋଉଟା ହେଉଛି, ଏଇଟା ହେଉଛି ମାନେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇ ଏମ୍ପ୍ଲୟି, ମାନେ ସମସ୍ତ ଏମ୍ପ୍ଲୟି ମାନଙ୍କ ପାଇଁ, ଯୋଉମାନେ କି ପିଏଫ୍ କାଟୁଛନ୍ତି। ମାନେ ଏମିତିକି ଯୋଉମାନେ ଟାଟାର ଧର ଚାକିରି କରିଥିବେ, ଯୋଉମାନେ ମେଡିକାଲ କ୍ଷେତ୍ରରେ, ପାରାମିଲିଟାରୀ, ଆର୍ମି, ଏୟାରଫୋର୍ସ, ସମସ୍ତ ସରକାରୀ ବେସରକାରୀ ଚାକିରି ବି ଯୋଉମାନେ ପିଏଫ୍ କାଟୁଥିବେ, ସେଇମାନଙ୍କ ପାଇଁ ହେଉଛି ପିଏଲ୍ଆଇ। ଆରପିଏଲ୍ଆଇ କୋଉମାନଙ୍କ ପାଇଁ? ଆରପିଏଲ୍ଆଇ, ଆରପିଏଲ୍ଆଇ ହେଉଛି ଆଉ ସମସ୍ତଙ୍କ ପାଇଁ, ମାନେ ଗ୍ରାମ୍ୟର ଯୋଉ ସବୁ ମାନେ ଲୋକମାନେ, ଯୋଉମାନେ କି ଯାହାର ମାନେ ଯୋଉମାନେ ଚାକିରି କରିନାହାନ୍ତି, ଯୋଉମାନେ ବେପାର ଫେପାର କରୁଛନ୍ତି, ଚାଷ କରୁଛନ୍ତି, ଆଉ ସମସ୍ତଙ୍କ ମାନେ ହେଉଛି ଆରପିଏଲ୍ଆଇ, ଯାହାକି ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ଦିଟାଙ୍କ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଠିକ୍ ଅଛି? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଉ ମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଯାହାଦ୍ୱାରା କି ଆପଣ କୌଣସି ଷ୍ଟେପ୍ ଛାଡ଼ିଯିବେ ଆଉ ବୁଝିପାରିବେନି। ଠିକ୍ ଅଛି? ଏଇ ଦୁଇଟି ଇନ୍ସୁରାନ୍ସ ମଧ୍ୟରେ ମୋଟ ଛଅଟି ଇନ୍ସୁରାନ୍ସ, ମାନେ ଏଥିରେ ଛଅଟି, ସେଥିରେ ଛଅଟି ଲେଖା ଇନ୍ସୁରାନ୍ସ ଅଛି। ଏଇ ଛଅଟି ଇନ୍ସୁରାନ୍ସ ମଧ୍ୟରୁ ସବୁଠୁ ବେଷ୍ଟ ପଲିସି ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, କୋଉଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ, ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଆମେ ଜାଣିବା ପିଏଲ୍ଆଇ ର ବେଷ୍ଟ ପଲିସି କୋଉଟା, ତାପରେ ଜାଣିବା ଆରପିଏଲ୍ଆଇ ର ବେଷ୍ଟ ପଲିସି କୋଉଟା। ଠିକ୍ ଅଛି? ପିଏଲ୍ଆଇ ର ବେଷ୍ଟ ପଲିସି ହେଉଛି ଇଣ୍ଡୋମେଣ୍ଟ ଇନ୍ସୁରାନ୍ସ, ଯୋଉ ସବୁଠାରୁ ବେଷ୍ଟ ପଲିସି, ଯାହାର ସର୍ଟ ଫର୍ମ ହେଉଛି ଇଏ ସନ୍ତୋଷ ନାମରେ ଜଣାଯାଏ। ତାର ସର୍ଟ ନେମ୍ ହେଉଛି ଇଏ ସନ୍ତୋଷ। ଠିକ୍ ଅଛି? ଆରପିଏଲ୍ଆଇ ରେ ମଧ୍ୟ ସେମିତି ଅଛି, ଯାହାର ସର୍ଟ ନେମ୍ ହେଉଛି ଇଏ ଗ୍ରାମ ସନ୍ତୋଷ ବୋଲି କୁହାଯାଏ। ପିଏଲ୍ଆଇ ର ହେଉଛି ଇଏ ସନ୍ତୋଷ, ଆଉ ଗ୍ରାମୀଣ ଯୋଉଟା ହେଉଛି, ଯୋଉଟା ଆରପିଏଲ୍ଆଇ ର ହେଉଛି ଇଏ ଗ୍ରାମ ସନ୍ତୋଷ ନାମରେ ଜଣାଯାଏ। ଠିକ୍ ଅଛି? ଆମେ ପ୍ରଥମେ ଆଗେ ଜାଣିବା ଇଏ ସନ୍ତୋଷ ଇନ୍ସୁରାନ୍ସ ବିଷୟରେ ଡିଟେଲ୍ସ ଆଗେ ଜାଣିବା, ତାପରେ ଜାଣିବା ଇଏସ୍ ଗ୍ରାମୀଣ ସନ୍ତୋଷ ଯୋଜନା କ'ଣ। ଠିକ୍? ପିଏଲ୍ଆଇ ରେ ଥିବା ଯୋଉ ଇଏ ସନ୍ତୋଷ ଇନ୍ସୁରାନ୍ସର ମିନିମମ୍ ଏଜ୍ ହେଉଛି ଆପଣଙ୍କୁ 19 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 55 ବର୍ଷ ହେଇଥିବ। 55 ବର୍ଷରୁ ଅଧିକ ଯୋଉମାନେ ମଧ୍ୟ, ସେମାନେ ୟାକୁ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଆପଣ ମିନିମମ୍ 20,000 ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଇନ୍ସୁରାନ୍ସ ଆପଣ କରିପାରିବେ। ଠିକ ଅଛି? 20,000 ମିନିମମ୍ରୁ 50 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ କରିପାରିବେ। ଏଇ ପଲିସି ଆପଣ ମାସିକିଆ, 3 ମାସିକିଆ କିମ୍ବା ବର୍ଷିକିଆ ହିସାବରେ ଆପଣ ଆର ପଲିସିର ଯୋଉ ପଇସା ପ୍ରିମିୟମ ଯାହା ଥିବ ଆପଣଙ୍କର, ସେଇଟା ଆପଣ ଦେବେ। ବର୍ଷିକିଆ ଦେଇପାରନ୍ତି, 3 ମାସିଆରେ ଦେଇପାରନ୍ତି କିମ୍ବା ଆପଣ ମାସିକିଆ ହିସାବରେ, ଇନଷ୍ଟଲମେଣ୍ଟ ହିସାବରେ ଦେଇପାରନ୍ତି। ଆପଣଙ୍କ ହିସାବରେ ଆପଣ ଯେମିତି ଦେବେ। ତାପରେ ଜାଣିବା ଇଏ ଗ୍ରାମ ସନ୍ତୋଷ, ଯୋଉଟା ଆରପିଏଲଆଇ ର। ଆର ମଧ୍ୟ ପଲିସିର ଯୋଉ ଏଜ୍ ହେଉଛି 19 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 55 ବର୍ଷ। ଆର ପଲିସି ମିନିମମ୍ ଆପଣ 10,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଲିସି କରିପାରିବେ। ଏଇଟା ହେଉଛି ଆର। ଆପଣ ଯଦି ପିଏଲଆଇ ରେ ଦେଖିବେ, ତାର ହେଉଛି 20,000 ମିନିମମ୍ରୁ 55 ଲକ୍ଷ। ଆର ହେଉଛି 10,000 ମିନିମମ୍ରୁ 10 ଲକ୍ଷ ପର୍ଯ୍ୟନ୍ତ। କୋଉଟା? ଗ୍ରାମ ସନ୍ତୋଷ ଯୋଜନା, ଇଏ ଗ୍ରାମ ସନ୍ତୋଷ ତାର ସର୍ଟ ନେମ୍। ଠିକ ଅଛି? ଯୋଉଟା ସମସ୍ତେ କରିପାରିବେ। ଠିକ ଅଛି? ଏବେ ଆମେ ଜାଣିବା ଏଇ ସବୁ ଯୋଉ ପିଏଲଆଇ କିମ୍ବା ଆରପିଏଲଆଇ କରିବା ପାଇଁ କୋଉ କୋଉ ଡକୁମେଣ୍ଟର ସବୁ ଆପଣଙ୍କର ଆବଶ୍ୟକତା ରହିଛି। ପ୍ରଥମେ ଜାଣିବା ପିଏଲଆଇ ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ପିଏଲଆଇ ପାଇଁ ଆପଣ ପ୍ୟାନ୍ କାର୍ଡ ଦେବେ, ଆଧାର କାର୍ଡ ଦେବେ, ପାସପୋର୍ଟ ସାଇଜ ଫଟୋ ଦେଇଥିବେ। ଠିକ ଅଛି? ଏହା ସହିତ ଯୋଉମାନେ ପିଏଲଆଇ କରିବେ, ସେମାନେ ନିହାତି ଗୋଟେ ଚାକିରି କୋଉଠି କରିଥିବେ କି ସରକାରୀ ହଉ କିମ୍ବା ବେସରକାରୀ ହଉ, ସେ ଚାକିରିର ସିନିୟର ଅଥରିଟିଙ୍କ ଠାରୁ ସିଗ୍ନେଚର ମାରିକି ଆଣିବେ। ଯୋଉ ନେଇକି ପିଏଲଆଇ ଫର୍ମ ନେଇକି ସେଟା ସିଗ୍ନେଚର ମାରିକି ଆଣିବେ ସେମାନେ। ସିଏ ଗ୍ରାଣ୍ଟ ଦେଇକି ଷ୍ଟାମ୍ପ ବାଡ଼ିକି ଦେବେ ଯେ ଏଇ ପିଲାଟା ହଁ ଆମ ଇଏରେ ଚାକିରି କରିଛି ଡିପାର୍ଟମେଣ୍ଟରେ। ଠିକ ଅଛି? ଯଦି ସେଟା ବି ନ ହଉଛି ଆପଣଙ୍କ କତିରେ ପେ ସ୍ଲିପ୍ ଥିବ। ଆପଣଙ୍କ ପେ ସ୍ଲିପ୍, ମାସକୁ ମାସକୁ ଦରମା ବାହାରୁଥିବ। ଯେହେତୁ ଆପଣ ଯୋଉଠି ଚାକିରି କରୁଛନ୍ତି, ଆପଣ ନିହାତି ପେ ସ୍ଲିପ୍ ଥିବ। ପେ ସ୍ଲିପ୍ ମଧ୍ୟ ଆପଣ ଆଣି ଦେଇପାରିବେ, ସିଗ୍ନେଚର ଆଣି ମାରିକି ଆଣି ନ ଦେଇପାରିଲେ। କିମ୍ବା ଆପଣଙ୍କ କତିରେ ଜଏନିଂ ଲେଟର ଥିବ। ଆପଣ ଜଏନିଂ କରିବା ପୂର୍ବରୁ, ଚାକିରି ଯିବା ପୂର୍ବରୁ ଜଏନିଂ ଲେଟର ଆପଣ ପୋଷ୍ଟାଲ ମାଧ୍ୟମରେ ଆସିଥିବ। ସେ ଜଏନିଂ ଲେଟର ମଧ୍ୟ ଦେଇକି ଆପଣ ଖୋଲି ପାରିବେ। ଠିକ ଅଛି? ତାପରେ ଜାଣିବା ଆମେ ଆରପିଏଲଆଇ। ଆରପିଏଲଆଇ ପାଇଁ ଆପଣ କେବଳ ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଉ ଫଟୋ, ଆଉ କିଛି ଆପଣଙ୍କର ଆବଶ୍ୟକ ନାହିଁ। ଆପଣଙ୍କର କୌଣସି ଏଇଟା ଏଇଟା ତ ସମସ୍ତେ ଖୋଲି ପାରିବେ। ତା ପାଇଁ କୌଣସି ସିଗ୍ନେଚର ଫିଗ୍ନେଚର କାହାର ଆବଶ୍ୟକତା ନାହିଁ ଆରପିଏଲଆଇ ପାଇଁ। ଠିକ ଅଛି? ଆପଣ ଯଦି ଚାହିଁବେ, ଏଇ ପିଏଲଆଇ କିମ୍ବା ଆରପିଏଲଆଇ କୁ 3 ବର୍ଷ ହେଲା ପରେ ଆପଣ ଏଥିରୁ ଲୋନ୍ ନେଇପାରିବେ। ଆପଣ ଯୋଉ ଅନୁସାରେ ପଇସା ରଖିଥିବେ, ତାର କିଛି ପରସେଣ୍ଟ ଆପଣ ଦେବେ। ପୁରା ପଇସା ଲୋନ୍ ଦେବେ ନାହିଁ। ପୁଣି ଆପଣ ସେଟା ମିନିମମ୍ କିଛି ବର୍ଷ ପରେ ସୁଝିବାକୁ ମଧ୍ୟ ପଡ଼ିବ। ମନେ ରଖନ୍ତୁ, ଏଇ ଜିନିଷଟା ସରେଣ୍ଡର କରିବା ବହୁତ କଷ୍ଟ। ଆପଣ ଯୋଉ ନେଉଛନ୍ତି, ୟାକୁ ସରେଣ୍ଡର କରିବା ବହୁତ କଷ୍ଟ। ଠିକ ଅଛି? ସେଥିପାଇଁ ୟାକୁ ଯଦି ନେଉଛନ୍ତି, ଆପଣଙ୍କ ମାଚୁରିଟି ପର୍ଯ୍ୟନ୍ତ ଆପଣ ଅପେକ୍ଷା ନିହାତି କରିବା ଦରକାର। ମଝିରେ ନେଇ ହବ, ଆପଣ ସରେଣ୍ଡର କରିହବ କିମ୍ବା ଆପଣ ସେଠୁ ଲୋନ୍ ନେଇପାରିବେ। କିନ୍ତୁ ତାର ବହୁତ କାଗଜପତ୍ର କାମ କରିବାକୁ ପଡ଼ିବ, ବହୁତ ପ୍ରମାଣ ଦେବାକୁ ପଡ଼ିବ, ମୋର ଏଇ ପ୍ରୋବ୍ଲେମ ପାଇଁ ମୁଁ ପଇସା ଉଠଉଛି କିମ୍ବା ଏଇଆ କରୁଛି। ସେଥିପାଇଁ ଆର ମାଚୁରିଟି ଆପଣ ଭାବି ଚିନ୍ତି କରିବେ, ମୁଁ ମିନିମମ୍ କେତେ ବର୍ଷ କରିବି ଆଉ ମତେ ସେତିକି ବର୍ଷ ପର୍ଯ୍ୟନ୍ତ ମୁଁ ଯେମିତି ତାକୁ ଖୋଜିବିନି, ଭାବିଦେବି ଗୋଟେ ଜାଗାରେ ମୁଁ ପଇସା ରଖୁଛି, ମୁଁ ଏତିକି ବର୍ଷ ପରେ ଉଠେଇବି। ଠିକ ଅଛି? ଏବେ ଆମେ ଟେବୁଲ ମାଧ୍ୟମରେ ଜାଣିବା, ଆପଣ 19 ବର୍ଷ ବୟସରେ ଯଦି ଖୋଲୁଛନ୍ତି, କେତେ ବର୍ଷ ଏଜରେ, କେତେ ଦିନ ମାଚୁରିଟି ପରେ ଆପଣ ତାକୁ ଉଠଉଛନ୍ତି ଆଉ କେତେ ଲକ୍ଷ ଟଙ୍କା ଉଠଉଛନ୍ତି, ଆମେ ଟେବୁଲ ମାଧ୍ୟମରେ ମଧ୍ୟ ଜାଣିବା। ଠିକ ଅଛି? ସେଥିପାଇଁ ଦେଖନ୍ତୁ ଟେବୁଲଟି, ଭଲସେ ଧ୍ୟାନ ସେ ବୁଝନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ଆମେ ଏବେ ଟେବୁଲ ଉପରେ ନଜର ପକେଇବା। ଦେଖନ୍ତୁ, ଆପଣଙ୍କ ଏଜ୍ ଧରନ୍ତୁ ଆପଣ 19 ବର୍ଷ ବୟସରେ ଆପଣ ପଲିସିଟିକୁ ଷ୍ଟାର୍ଟ କଲେ। ଠିକ ଅଛି? ଯେଉଁଟାକି 15 ଲକ୍ଷର ପଲିସି। ଆପଣ 15 ଲକ୍ଷର ପଲିସି 19 ବର୍ଷ ବୟସରେ ଷ୍ଟାର୍ଟ କଲେ। ଧର ଆପଣ ଆପଣଙ୍କର ଡ୍ୟୁରେସନ୍ ରଖିଲେ ଆପଣ 16 ବର୍ଷ, ମାନେ 16 ବର୍ଷର ପଲିସି ଆପଣ କରିବା ପାଇଁ ଭାବିଲେ। ଆପଣ 16 ବର୍ଷ ପଲିସି ଆପଣ ଯଦି କରୁଛନ୍ତି, 19 ବର୍ଷ ଏଜ୍ରେ କରୁଛନ୍ତି, ତାହେଲେ ଆପଣ 35 ବର୍ଷ ବେଳେ ଆପଣ ତାକୁ ଉଠେଇବେ, ଆପଣଙ୍କୁ ଯେତେବେଳେ 35 ବର୍ଷ ହେଇଥିବ। ଆଉ 16 ବର୍ଷର ଯେଉଁ କରିବେ, ଆପଣଙ୍କୁ କେତେ ଟଙ୍କା ମାସକୁ ଦେବାକୁ ପଡ଼ିବ ନା 8037 ଟଙ୍କା ଆପଣ ଦେବେ। ଠିକ୍ ଅଛି? କିନ୍ତୁ 16 ବର୍ଷ ପରେ ଆପଣ କେତେ ଟଙ୍କା ଉଠେଇବେ? 15 ଲକ୍ଷ ପଲିସିରେ 27,48,000 ଟଙ୍କା ଆପଣ ଉଠେଇବେ। ଠିକ୍ ଅଛି? ସେଇ 19 ବର୍ଷ ବୟସରେ ସେଇ 15 ଲକ୍ଷ ପଲିସିରେ ଯଦି ଆପଣ ତାକୁ 16 ବର୍ଷଟାକୁ 21 ବର୍ଷ କରିଦେବେ, ମୁଁ 21 ବର୍ଷ ବୟସରେ ଉଠେଇବା ପାଇଁ ଚାହୁଁଛି, ତାହେଲେ ସେତେବେଳେ 21 ବର୍ଷ ପରେ ଆପଣଙ୍କୁ ହେଇଥିବ 40 ବର୍ଷ। ଠିକ୍ ଅଛି? 40 ବର୍ଷ ବୟସ ହେଇଥିବ, ଆପଣଙ୍କୁ ମାସକୁ ଦେବାକୁ ପଡ଼ିବ ତା ପାଇଁ 5878 ଟଙ୍କା ଆପଣ ଦେବେ। ଆପଣ 21 ବର୍ଷ ପରେ ଉଠେଇବେ କେତେ ଟଙ୍କା? 31,38,000 ଟଙ୍କା ଆପଣ ଉଠେଇବେ। ଠିକ୍ ଅଛି? ଆପଣ ସେଇ 19 ବର୍ଷ ବୟସରେ ଗୋଟେ ପଲିସି ପୁଣି କରୁଛନ୍ତି, ସେ 15 ଲକ୍ଷ ଟଙ୍କାର। ଏଇଟା ଆପଣ 26 ବର୍ଷ କରୁଛନ୍ତି। 26 ବର୍ଷ ପରେ ଆପଣ ଉଠେଇବେ। ସେତେବେଳକୁ ଆପଣ ଏଜ୍ ହେଇଥିବ 45 ବର୍ଷ। ଆପଣ ଏଇଟା କେତେ ଟଙ୍କା ଉଠେଇବେ ନା 35,28,000 ଟଙ୍କା ଉଠେଇବେ। 15 ଲକ୍ଷ ଦେଇଥିବେ, କିନ୍ତୁ ଆପଣ ମନ୍ଥଲି କେତେ ଟଙ୍କା ଦେବେ ନା 4624 ଟଙ୍କା ଲେଖା ଦେବେ। ସେଇ ପଲିସିଟି କରୁଛନ୍ତି 19 ବର୍ଷ ବୟସରେ 15 ଲକ୍ଷର ପଲିସି, ଯଦି ଆପଣ 31 ବର୍ଷ ପାଇଁ କରୁଛନ୍ତି, 31 ବର୍ଷ ବେଳକୁ ଆପଣଙ୍କୁ ବୟସ ହେଇଥିବ 50 ବର୍ଷ। ମାସକୁ ଦେବେ ଆପଣ 3684 ଟଙ୍କା। ଆପଣ ଉଠେଇବେ କେତେ ଟଙ୍କା ନା 39,18,000 ଟଙ୍କା ଆପଣ ୱିଡ୍ର କରିବେ। ସେଇ 19 ବର୍ଷ ବୟସରେ ପଲିସିଟେ କରୁଛନ୍ତି, ସେ 15 ଲକ୍ଷର ପଲିସି ଆପଣ 36 ବର୍ଷ ପାଇଁ କରୁଛନ୍ତି, ତାହେଲେ ଆପଣ ଏଜ୍ ସେତେବେଳକୁ କେତେ ହେଇଥିବ ନା 55 ବର୍ଷ ଆପଣଙ୍କୁ ହେଇଥିବ। ଆଉ ଆପଣ କେତେ ଟଙ୍କା ଦେଉଥିବେ ମନ୍ଥଲି ନା 3057 ଟଙ୍କା ଆପଣ ମନ୍ଥଲି ଦେଉଥିବେ। କିନ୍ତୁ ଆପଣ ଉଠେଇବେ କେତେ ଟଙ୍କା ନା 43,08,000 ଟଙ୍କା ଆପଣ ଉଠେଇବେ। ମନେ ରଖନ୍ତୁ, ଆର୍ ଆପଣ ଯେତେ ଦିନ ଡ୍ୟୁରେସନ୍ଟା ବଢ଼େଇବେ, ଯେତେ ଅଧିକା ଦିନ ଡ୍ୟୁରେସନ୍ ବଢ଼େଇବେ, ସେ 15 ଲକ୍ଷ ପଲିସି ହେଉ କିମ୍ବା ଅଲଗା ପଲିସି ହେଉ, ଏଇଟା ସବୁଠୁ ଇଏସ୍ ସନ୍ତୋଷ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଠିକ୍ ଅଛି, ଯେଉଁଟା ସବୁଠୁ ବେଷ୍ଟ ପଲିସି। ଆପଣ ଯେତେ ଦିନ ଅଧିକା ଦିନ ଆପଣ ଡ୍ୟୁରେସନ୍ କରିବେ, ସେଇଟା ଆପଣଙ୍କ ପାଇଁ ସେତେ ପ୍ରଫିଟେବୁଲ୍ ହେବ। ଠିକ୍ ଅଛି। ଆପଣ ଯଦି ପଇସାର ବିଶେଷ ଆବଶ୍ୟକତା ନାହିଁ, ଆପଣ ଗୋଟେ ଡ୍ୟୁରେସନ୍ ଅଧିକ ଦିନ ବଢ଼େଇ ଦେଲେ ଆପଣ ବୁଢ଼ା କାଳକୁ ପଇସା ପାଇବେ ବୋଲି, ତାହେଲେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ ଇଏ ସନ୍ତୋଷ। ଆପଣ ସେଇ ଅନୁସାରେ ଆପଣ ବଢ଼େଇକି କରିବେ। କେତେ ବର୍ଷ ଆପଣ ଚାହୁଁଛନ୍ତି ସେଇଟା ଆପଣ 16 ବର୍ଷ କରିପାରନ୍ତି, 21 ବର୍ଷ କରିପାରନ୍ତି, 26 ବର୍ଷିଆ କରିପାରନ୍ତି, 31 ବର୍ଷିଆ କରିପାରନ୍ତି କିମ୍ବା 36 ବର୍ଷର କରିପାରନ୍ତି। ଆପଣ ଯଦି ଏଜ୍ ସେଇ ଅନୁସାରେ 25 30 ହେଇଯାଇଥିବ, ତାହେଲେ ଆପଣ 36 ବର୍ଷ କଲାବେଳେ ତ ଆପଣଙ୍କୁ ବହୁତ ଏଜ୍ ହେଇଯାଇଥିବ। ସେତେବେଳକୁ ପଇସାର ଆବଶ୍ୟକତା ବହୁତ କମ୍ ଥିବ ଆପଣଙ୍କୁ ହୁଏତ। କିନ୍ତୁ ଆପଣ ଗୋଟେ ମିନିମମ୍ ଏଜ୍ 40, 45, 50 ବର୍ଷ ଭିତରେ ପଇସାଟା ଉଠେଇଲେ ଆପଣଙ୍କୁ ବହୁତ କାମରେ ଆସିବ। ସେଥିପାଇଁ ଆପଣ 16 ବର୍ଷିଆ କରିପାରନ୍ତି, 21 ବର୍ଷିଆ କରିପାରନ୍ତି, ଆପଣ ହିସାବରେ ଆପଣ କରିବେ। ଆମେ ଏବେ ଦେଖିବା ଆର୍ ପି ଏଲ୍ ଆଇର ଯେଉଁ ଇଏ ଗ୍ରାମୀଣ ସନ୍ତୋଷ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ସମସ୍ତେ ଯେଉଁ ଗାଁ ଗହଳିର ଲୋକମାନେ, ଯେଉଁମାନେ ଚାଷବାସ କରୁଥିବେ, ଯେଉଁମାନେ ଅଲଗା ବିଜନେସ୍ କରୁଥିବେ, ଛୋଟ ମୋଟ ଦୋକାନ ଦେଇଥିବେ, ସେମାନଙ୍କ ପାଇଁ ଯେଉଁଟା ହେଉଛି ଆର୍ ପି ଏଲ୍ I. ମୁଁ କହୁଥିଲି ତା'ର ମିନିମମ୍ ଆପଣ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ପଲିସି କରିବେ। ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ 19 ବର୍ଷ ବୟସରେ ଆପଣ 10 ଲକ୍ଷର ପଲିସିଟାକୁ କହୁଛନ୍ତି ମୁଁ କରିବି ବୋଲି, ତାହେଲେ ଆପଣଙ୍କୁ 16 ବର୍ଷ ଡ୍ୟୁରେସନ୍ ଯଦି କରୁଛନ୍ତି 16 ବର୍ଷିଆ ପଲିସିଟା, ତାହେଲେ ଆପଣ ମାସକୁ ଦେବାକୁ ପଡ଼ିବ 5277 ଟଙ୍କା ଦେବେ ମାସକୁ। ଆପଣ ୱିଡ୍ର କରିବେ 17,68,000 ଟଙ୍କା ଆପଣ ୱିଡ୍ର କରିବେ। ଦେଇଥିବେ 10 ଲକ୍ଷ ଟଙ୍କା, ତାହେଲେ ଆପଣ 7,68,000 ଟଙ୍କା ଆପଣ ପ୍ରଫିଟ୍ ପାଇବେ। ସେଇଟା ଯଦି ଆପଣ 21 ବର୍ଷିଆ କରିଦେଉଛନ୍ତି, ଆପଣ 40 ବର୍ଷ ବୟସରେ ତାକୁ ଉଠେଇବେ। ଆପଣ ଦେବେ ମାସକୁ 3867 ଟଙ୍କା ଲେଖା ଦେବେ। ଆପଣ ଉଠେଇବେ 20,08,000। ଆପଣ ଇଣ୍ଟରେଷ୍ଟ ହେଉଛି 10,08,000 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ। ଆପଣ ଯଦି ସେଇଟାକୁ 26 ବର୍ଷିଆ କରୁଛନ୍ତି, ତାହେଲେ ଆପଣ 45 ବର୍ଷ ବୟସରେ ତାକୁ ଉଠେଇବେ। ଠିକ୍ ଅଛି। ସେଇ 10 ଲକ୍ଷ ପଲିସିଟା 19 ବର୍ଷ ବୟସରେ ଯଦି ଆପଣ କରୁଛନ୍ତି, ମାସକୁ ଦେବେ 3031 ଟଙ୍କା। ଆପଣଙ୍କର ଟୋଟାଲ୍ ପଇସା ପାଇବେ 22,48,000। ଇଣ୍ଟରେଷ୍ଟ କେତେ ପାଇବେ ନା 12,48,000 ଆପଣ ଇଣ୍ଟରେଷ୍ଟ ପାଇବେ। ଯଦି ସେଇଟାକୁ ଆପଣ କରୁଛନ୍ତି 31 ବର୍ଷିଆ ପଲିସି, 50 ବର୍ଷ ଆପଣ ହେଇଥିବ ଯେତେବେଳେ ଆପଣ ସେଇଟା ୱିଡ୍ର କରିବେ, ସେତେବେଳେ ଆପଣ ମାସକୁ କେତେ ଟଙ୍କା ଦେଉଥିବେ ନା 2456 ଟଙ୍କା ଦେବେ। ଆପଣ ୱିଡ୍ର କରିବେ 24,88,000 ଟଙ୍କା। ଆପଣ 14,88,000 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ, ମାନେ 10 ଲକ୍ଷ ବାଦ 14 ଲକ୍ଷ ଇଣ୍ଟରେଷ୍ଟ ପାଇଲେ। ଯଦି ଆପଣ ସେଇଟା କରୁଛନ୍ତି 36 ବର୍ଷିଆ ପଲିସି କରିବେ, 36 ବର୍ଷିଆ ପଲିସି କଲେ ଆପଣ 55 ବୟସରେ ଆପଣ ଉଠେଇବେ। ଆପଣ ମାସକୁ ଦେଉଥିବେ କେତେ ନା 2038 ଟଙ୍କା ଆପଣ ଦେଉଥିବେ। ଆପଣ ୱିଡ୍ର କେତେ କରିବେ ନା 27,28,000 ଟଙ୍କା ୱିଡ୍ର କରିବେ, ମାନେ 17,28,000 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ରହିଲା। ଯଦି ଆପଣ ସେଇଟାକୁ କରୁଛନ୍ତି 39 ବର୍ଷିଆ କରୁଛନ୍ତି, ମାନେ ମୁଁ 39 ବର୍ଷର ପଲିସି କରିବି, ତାହେଲେ ଆପଣ ଉଠେଇବେ କେତେ ବୟସରେ ନା 58 ବୟସରେ ଉଠେଇବେ। 58 ବର୍ଷ ଯେତେବେଳେ ଆପଣ ଯେତେବେଳେ ହେଇଥିବ, ସେତେବେଳେ ଆପଣ ଆକୁ ଉଠେଇବେ। ମାସକୁ କେତେ ଟଙ୍କା ଦେବାକୁ ପଡ଼ିବ ନା 1881 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 1881 ଟଙ୍କା ଆପଣ ଦେବେ। ଉଠେଇବେ କେତେ ନା 28,72,000 ଟଙ୍କା ଆପଣ ଉଠେଇବେ। ଆପଣଙ୍କର ଇଣ୍ଟରେଷ୍ଟ କେତେ ରହିବ ନା 18,72,000 ଇଣ୍ଟରେଷ୍ଟ। ଦେଇଥିବେ କେତେ? 10 ଲକ୍ଷ। ଆପଣ ଯଦି ସେଇଟା କହୁଛନ୍ତି ନା ମୁଁ 41 ବର୍ଷ ବୟସର ପଲିସି କରିବି, 41 ବର୍ଷିଆ ମୁଁ କରିବି, ତାହେଲେ ଆପଣ କେତେ ବର୍ଷ ବୟସରେ ଏଇଟା ଉଠେଇବେ ନା 60 ବର୍ଷ ବୟସରେ ଉଠେଇବେ। ତାହେଲେ ଆପଣ କେତେ ଟଙ୍କା ଟୋଟାଲ୍ ଉଠେଇବେ ନା 29,68,000 ଟଙ୍କା ଆପଣ ଉଠେଇବେ। ତା ଦେହରେ ଇଣ୍ଟରେଷ୍ଟ କେତେ ନା 19,68,000 ଟଙ୍କା ହେଉଛି ଆପଣଙ୍କର ଇଣ୍ଟରେଷ୍ଟ। ଠିକ୍ ଅଛି। ଏଇ ଗ୍ରାମୀଣ ସନ୍ତୋଷ ଯେଉଁଟା ଯେଉଁ ଇଏ ଗ୍ରାମ ସନ୍ତୋଷ, ଏଇଟାରେ ଆପଣଙ୍କୁ ବହୁତ କମ୍ ପ୍ରିମିୟମ୍ ଅଛି ତାର ଦେବା ପାଇଁ, କିନ୍ତୁ ଡ୍ୟୁରେସନ୍ ବଢ଼େଇବାକୁ ପଡ଼ିବ। ଆପଣ ଯଦି 19 ବର୍ଷ ବୟସରେ, 20 ବର୍ଷ ବୟସରେ କରୁଛନ୍ତି, ତାହେଲେ ଡ୍ୟୁରେସନ୍ ଆପଣ ଆରାମସେ ବଢ଼େଇ ଦେବେ। ଆପଣଙ୍କୁ 55, 57, 58 ବର୍ଷ ବୟସ ବେଳକୁ ଗୋଟେ ହାଇ ଆମାଉଣ୍ଟ ଆପଣ ପାଇବେ ମାସକୁ 1000 2000 ଟଙ୍କା ମାତ୍ର ଦେଇକି। ଠିକ୍ ଅଛି। ଆପଣଙ୍କୁ ଏ ପଲିସିଟି କିପରି ଜାଣିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆପଣ ଯଦି ଆକୁ ରଖୁଛନ୍ତି, ଆପଣ ପଇସାଟା ମେନ୍ କଥା ହେଉଛି ସିକ୍ୟୋର। ଆପଣ ଜାଣିଥିବେ ବହୁତ ସାରା କମ୍ପାନୀ ଯେଉଁ ବୁଡ଼ି ଯାଇଥିଲା, ପଇସା ଦେବାରେ ବହୁତ ହଇରାଣ ମଧ୍ୟ କରୁଛନ୍ତି। ଆଉ ବହୁତ ସାରା କମ୍ପାନୀ ଅଛନ୍ତି, ଇନ୍ସୁରାନ୍ସ କରୁଛନ୍ତି, ବହୁତ କମ୍ ରିଟର୍ଣ୍ଣ ଦେଉଛନ୍ତି। ତା କ୍ଷେତ୍ରରେ ପି ଏଲ୍ I ଆଉ ଆର୍ ପି ଏଲ୍ I ବହୁତ ଗୁଣରେ ଭଲ। ଏଇଟା ଲୋକମାନେ ଆୱାର ହେଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆୱାରନେସ୍ ନାହିଁ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅପଡ଼େଟ୍ ଖବର ମୁଁ ଆପଣମାନଙ୍କ ପାଖରେ ଆଗେ ପହଞ୍ଚଉଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ତାହେଲେ ଆପଣଙ୍କ ପାଖରେ ନିହାତି ଖବର ପହଞ୍ଚିବ ଆଉ ଆପଣ ଜାଣିପାରିବେ ମଧ୍ୟ ଯେଉଁ ନୂଆ ନୂଆ ଅପଡ଼େଟ୍ ସରକାରଙ୍କର ଆସୁଛି। ଠିକ୍ ଅଛି। ଜୟ ହିନ୍ଦ।